ମୁଁ ଅନୁସୂୟା ମହାନ୍ତିଙ୍କର ପୁତ୍ର। ତାଙ୍କର ଦେହାନ୍ତ ମାସ 15 ତାରିଖ ଦିନ ଘଟିଥିଲା। ଆଉ ସେଇ ଉଦ୍ଦେଶ୍ୟରେ ତାଙ୍କର 14 ଦିନ ତିଥିରେ କିଛି ବଣ୍ଟନ କ୍ରିୟା କରୁଛି। ଆଉ ଏଇଟା ଲଗି ରହିବ ବର୍ଷ ସାରା, ଆଉ ଚେଷ୍ଟା କରିବି ବର୍ଷ ପରେ ବି ଦେବା ପାଇଁ। କ'ଣ ପାଇଁ ଆଜ୍ଞା ଏମିତି ଗୋଟେ ମାନେ ଚିନ୍ତାଧାରା ମନକୁ ଆସିଲା? ଚିନ୍ତାଧାରା ହେଉଛି ଯେ ମୋ ମାଆ ସବୁବେଳେ କହୁଥିଲେ ଯେ କେମିତି ଅନ୍ୟମାନଙ୍କୁ ମୁଁ ସାହାଯ୍ୟ କରିପାରିବି, ଆଉ ସେଇ ଉଦ୍ୟମରେ ଏଇଟା ଗୋଟେ ଛୋଟ ଚେଷ୍ଟା ମୋ ତରଫରୁ। ଆଗାମୀ ଦିନରେ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି? ଆପଣ ଯେମିତି କହିଲେ ବର୍ଷ ତମାମ ଏମିତି କାର୍ଯ୍ୟକ୍ରମ ଜାରି, ଚେଷ୍ଟା କରିବି ଶୀତ ଦିନରେ କମ୍ବଳ ବାଣ୍ଟିବା ପାଇଁ। ଆଉ କେଉଁଠି ଅନ୍ନଦାନ ହୋଇପାରିବ, କେଉଁଠି ପାଣି ଅସୁବିଧା କାହାର, ଚେଷ୍ଟା କରିବି ମୋ ଦ୍ୱାରା ଯେତିକି ଛୋଟ ରକମର କରିପାରିବି ନିଶ୍ଚିତ ଭାବରେ କରିବି। ସେ ବଡ଼ ଭାଇ ଜଣେ ଆମର ଏଇ ପରିବାରର ସଦସ୍ୟ, ଯେତେବେଳେ ମାଉସୀଙ୍କର ଦେହାନ୍ତ ହୋଇଥିଲା ସେତେବେଳେ ସେ ନିଷ୍ପତ୍ତି କରିଥିଲେ ଯେ ଆମର ତ ଏ ବିଭିନ୍ନ ସମୟରେ ଆମେ ଆସିକି ବାଣ୍ଟୁ। ସେ ମଧ୍ୟ ଆମ ସହିତ ଯୋଗାଯୋଗ କରିଥିଲେ ଯେ କେମିତି କ'ଣ ଗୋଟେ ପ୍ରୋଗ୍ରାମ ମାଆଙ୍କର ଏକାଦଶାରେ କରିବେ ବୋଲିକିରି, ଆଉ ଆମେ ନିଷ୍ପତ୍ତି କରିଥିଲୁ ଆଜି ଏଇ ଯେଉଁମାନେ ନିରାଶ୍ରୟ ଭାବରେ ଅଛନ୍ତି ଏ ଜାଗାରେ, ସେମାନଙ୍କୁ କିଛି ଜିନିଷ ଶୁଖିଲା ରାସନ ଦିଆଗଲା ଆଜି। ଆଉ ସିଏ ତାକୁ ଗୋଟେ ମନସ୍ଥ କରିଥିଲେ ତାଙ୍କର ମାଆଙ୍କର ସ୍ମୃତିରେ କରିବେ ବୋଲି, ଏକଥା ମଧ୍ୟ ସିଏ ମନରେ ରଖିଛନ୍ତି କି ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମ ସିଏ ଆମ ସହିତ ମିଶି କରିବେ। ଏବଂ ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ମଧ୍ୟ ଏଭଳି କିଛି ନିଆରା କାର୍ଯ୍ୟକ୍ରମ କରି ତାଙ୍କର ମାଆଙ୍କର ସ୍ମୃତିକୁ ସବୁଦିନ ପାଇଁ ସାଇତି ରଖିବେ।